ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଆପଣମାନେ ଜାଣିଥିବେ ବାଂଲାଦେଶରେ ପରିସ୍ଥିତି ଏବେ କେମିତି ଚାଲିଛି। ସେଠାରେ ରହୁଥିବା ହିନ୍ଦୁମାନଙ୍କ ଜୀବନ ଏବେ ବିପଦରେ। ସେଠାରେ ପାଖାପାଖି 1 କୋଟି 30 ଲକ୍ଷ ହିନ୍ଦୁ ରୁହନ୍ତି। ଏବେ ସେ 1 କୋଟି 30 ଲକ୍ଷ ହିନ୍ଦୁମାନଙ୍କୁ ସେଠାରେ ରହୁଥିବା ଜିହାଦୀ ମାନସିକତାର ଲୋକମାନେ ମାରି ଦେଉଛନ୍ତି। ଏଇ କ୍ଷେତ୍ରରେ ଆମ ଦେଶ ସେ ହିନ୍ଦୁମାନଙ୍କୁ ବଞ୍ଚାଇବା ନିହାତି ଦରକାର। ନହେଲେ ଆଜ୍ଞା, ସେ 1 କୋଟି 30 ଲକ୍ଷ ହିନ୍ଦୁ ବି ମାରିଦେବେ। ସେ ଜିହାଦୀ ମାନସିକତାର ବ୍ୟକ୍ତିମାନେ ସେମାନଙ୍କୁ ମାରିଦେବେ। ଯଦି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ପୃଥିବୀରେ ଗୋଟେ ଦେଶ ଅଛି ଇଜ୍ରାଏଲ। ତାର ଇହୁଦୀ ଧର୍ମର ଲୋକମାନେ ସେଠି ବସବାସ କରନ୍ତି। ଯଦି ପୃଥିବୀରେ ଗୋଟିଏ ବି ଇହୁଦୀର ଲୋକଙ୍କୁ, ଇହୁଦୀ ଲୋକକୁ, ପୃଥିବୀରେ ଯେକୌଣସି ବି ଜାଗାରେ ଯଦି ଗୋଟିଏ ଇହୁଦୀ ଲୋକକୁ କିଏ ମର୍ଡ଼ର କଲା, ତାହେଲେ ଇସ୍ରାଏଲର ଖୁଫିଆ ଏଜେନ୍ସି ମୋସାଦ ସେମାନଙ୍କୁ ମଙ୍ଗଳ ଗ୍ରହରେ ଲୁଚିଥିଲେ ବି ଖୋଜି ଖୋଜି ମାରିଦେବ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଆମ ଦେଶ ଭାରତ ଏଭଳି କିଛି ବି ପଦକ୍ଷେପ ନେଇପାରୁନାହିଁ। ଆଜ୍ଞା, ମୋତେ କହିବାକୁ ନିଜକୁ ଖରାପ ଲାଗୁଛି। ଆମେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଏଇଥିପାଇଁ ବାଛିଥିଲୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିନ୍ଦୁତ୍ୱର ଶାସନ କରନ୍ତି, ହିନ୍ଦୁତ୍ୱର ବିଜୟ। ଯେ ଯେଉଁଦିନ ସେ ଶାସନକୁ ଆସିଥିଲେ, ସେଦିନ ଆମେ ଭାବିଥିଲୁ ଯେ ହିନ୍ଦୁତ୍ୱର ବିଜୟ ହୋଇଥିଲା। କିନ୍ତୁ ଆଜି ଭାରତ ସାଇଡ଼୍ରେ ହିନ୍ଦୁମାନଙ୍କୁ ମାରି ଦିଆଯାଉଛି। ଆମ ଦେଶ କ'ଣ କରୁଛି ଆଜ୍ଞା? କିଛି ବି କରିପାରୁନି ଆଜ୍ଞା। ଆମ ଦେଶ ଚାହିଁଲେ ତାଙ୍କ ଉପରେ ବହୁତ ପ୍ରକାର ପ୍ରେସର କ୍ରିଏଟ୍ କରିପାରିବ। ଆମ ଦେଶ ଚାହିଁଲେ, ଆମ ବାଂଲାଦେଶର ଚାରିକଡ଼େ ଆମ ଦେଶ, ଆମ ଦେଶ ଚାହିଁଲେ ଗୋଟିଏ ଦିନରେ ସେଠି ଆର୍ମି ଅପରେସନ୍ କରାଇ ଦିଆଯାଇପାରିବ। କିନ୍ତୁ ଆମ ଦେଶ ସେସବୁ ମଧ୍ୟ କରୁନାହିଁ। ଆପଣମାନେ ବିଶ୍ୱାସ କରିବେନି, ବାଂଲାଦେଶର ଜିହାଦୀମାନେ ସେଠାର ଲୋକମାନଙ୍କୁ ଏତେ ବିଭତ୍ସ ଭାବରେ ହତ୍ୟା କରୁଛନ୍ତି ଯେ ଆଖି ଦେଖିବେ ଯଦି ଆପଣ, ଆପଣ ନ କାନ୍ଦିକି ରହିପାରିବେନି। ଏଭଳି ଭାବରେ ହତ୍ୟା କରୁଛନ୍ତି। ଆପଣମାନେ ଜାଣନ୍ତୁ, ସେଠି ସେଠାରେ ଜଣେ ଖେଳାଳି, କ୍ରିକେଟ ଖେଳାଳି, ଯାହାଙ୍କ ନାମ ହେଉଛି ଲିଟନ ଦାସ, ତାଙ୍କ ଘରକୁ ପୋଡ଼ିକି ଜାଳି ଦିଆଗଲା। କାହିଁକି ନା କେବଳ ସେ ହିନ୍ଦୁ ଥିଲେ ବୋଲି। ସେଠାରେ ରହୁଥିବା ଲକ୍ଷ ଲକ୍ଷ ହିନ୍ଦୁମାନଙ୍କୁ ଗୋଡ଼େଇ ଗୋଡ଼େଇ ହଣାଯାଉଛି, କିନ୍ତୁ ଆମ ଦେଶ କିଛି ବି ପଦକ୍ଷେପ ନେଉନାହିଁ। ଆମ ଦେଶରେ ବର୍ତ୍ତମାନ, ଆମ ଦେଶରେ ରୋହିଙ୍ଗ୍ୟା ବାଂଲାଦେଶୀଙ୍କ ସଂଖ୍ୟା 6.5 କୋଟିରୁ ଅଧିକ। 6.5 କୋଟିରୁ ଅଧିକ ରୋହିଙ୍ଗ୍ୟା ବାଂଲାଦେଶୀ ମୁସଲମାନ ମାନେ ଆମ ଦେଶରେ ରହୁଛନ୍ତି। ଆଜ୍ଞା, ଆମ ଦେଶରୁ ଯଦି ସେମାନଙ୍କୁ ବାଂଲାଦେଶକୁ ପଠାଇ ଦିଆଯାଇ ସେମାନଙ୍କୁ, ସେଠାରେ ରହୁଥିବା 1 କୋଟି 30 ଲକ୍ଷ ଲୋକଙ୍କୁ ଆମ ଦେଶକୁ ଅଣାଯାଇପାରନ୍ତା, ତାହେଲେ ବହୁତ ଉତ୍ତମ ହୁଅନ୍ତା। କିନ୍ତୁ ଆମ ଦେଶ ସେ କ୍ଷେତ୍ରରେ ମଧ୍ୟ କିଛି କରୁନାହାନ୍ତି। ଆଜ୍ଞା, ଆମ ଦେଶର ସବୁ ନେତା, ସବୁ ନେତା, ସବୁ ନେତା କେବଳ ଇଲେକ୍ସନ୍ ଟାଇମ୍ରେ ହିନ୍ଦୁ, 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 ହିନ୍ଦୁ ହୁଅନ୍ତି। କିନ୍ତୁ ଇଲେକ୍ସନ୍ ସରିଗଲେ କେହି ବି ହିନ୍ଦୁଙ୍କ କଥା ଆଉ ଭାବନ୍ତି ନାହିଁ। ଆଉ ଆମ ଦେଶର ଲୋକମାନେ ଭାବୁଛନ୍ତି ଏ ନେତା ଆମକୁ ବଞ୍ଚେଇ ଦେବ, ସେ ନେତା ଆଜ୍ଞା ବଞ୍ଚେଇ ଦେବ। କେହି ଆପଣଙ୍କୁ ବଞ୍ଚେଇବେନି। ଆପଣମାନଙ୍କୁ ଏ ଜିହାଦୀଙ୍କ କବଳରୁ ବଞ୍ଚିବାକୁ ହେଲେ ନିଜକୁ, ନିଜ ମାଇଣ୍ଡ ସେଟ୍କୁ ଠିକ୍ କରିବାକୁ ପଡ଼ିବ। କେଉଁ ନେତା କେବେ ବି ଆପଣଙ୍କୁ ରକ୍ଷା କରିବା ପାଇଁ ଆସିବ ନାହିଁ। ଆପଣମାନେ ଜାଣିଥିବେ, ବାଂଲାଦେଶରେ ରହିଛି ଯେଉଁ ବଡ଼ ଇସ୍କନ ମନ୍ଦିରକୁ ପୋଡ଼ି ଦେଇଛନ୍ତି, ସେହି ଇସ୍କନ ମନ୍ଦିର ଦିନ ଥିଲା ଯେତେବେଳେ ବାଂଲାଦେଶର ଲୋକମାନେ ଖାଇବାକୁ ପାଉନଥିଲେ, ସେହି ଇସ୍କନ ମନ୍ଦିର ପର୍ ଡେ 2 ଲକ୍ଷରୁ ଅଧିକ ଲୋକଙ୍କୁ ଖାଇବାକୁ ଦେଉଥିଲା। ଆଜ୍ଞା, ସେଇମାନେ, ସେ ଯେଉଁମାନେ ଖାଇବାକୁ ଦେଉଥିଲା, ସେଇମାନେ ଆଗ ସେ ଇସ୍କନ ମନ୍ଦିରକୁ ଜାଳିଦେଲେ ଆଉ ଆମ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକି ମଧ୍ୟ ଜାଳିଦେଲେ। ଜିହାଦୀ ମାନସିକତାର ବ୍ୟକ୍ତିମାନେ, ଆପଣମାନେ ମନେ ରଖିବା ଦରକାର, ଜିହାଦୀ ମାନସିକତାର ବ୍ୟକ୍ତିମାନେ ସେମାନେ କାହାରି ନୁହନ୍ତି। ସେମାନଙ୍କର ଗୋଟିଏ ଲକ୍ଷ୍ୟ, ଭାରତକୁ ଗଜବାଏ ହିନ୍ଦ କରିବା, ଭାରତରେ ଇସଲାମର ସ୍ଥାପନ କରିବା ପାଇଁ। ସେମାନଙ୍କର ମାନସିକତା ଏଇଆ ଯେ ସେମାନେ ଭାରତକୁ ଗଜବାଏ ହିନ୍ଦ କରିବେ। ଗଜବାଇ ହିନ୍ଦର ମାନେ କ'ଣ ନା ବିଶ୍ୱରେ ସେତେବେଳେ ଇସଲାମର ସ୍ଥାପନ ହୋଇପାରିବ ଯେତେବେଳେ, ବିଶ୍ୱରେ ସେତେବେଳେ ଇସଲାମର ସ୍ଥାପନ ହୋଇପାରିବ ଯେତେବେଳେ ଭାରତର ଗୋଟିଏ ବି ହିନ୍ଦୁ ରହିବେନି। ତାକୁ ଜେହାଦୀ ମାନସିକତାର ବ୍ୟକ୍ତିମାନଙ୍କ ମଧ୍ୟରେ ଏହି ଚିନ୍ତାଧାରା ରହିଛି ଯେ ଗଜବାଇ ହିନ୍ଦ କରିବା। ଆଉ ସେମାନେ କେଉଁଠି ଆଜି ଯେତେ ଆପଣ ତାଙ୍କୁ ଖାଇବାକୁ ଦିଅନ୍ତୁ କି ଯାହା କରନ୍ତୁ, ସେମାନେ କେବେ ବି ଆପଣଙ୍କର ନୁହନ୍ତି। ଦରକାର ପଡ଼ିଲେ ଆପଣ ଖାଇବାକୁ ଦେଇଥିବେ, ସେଇ ଇସ୍କନ ମନ୍ଦିର ଦିନେ ଥିଲା 2 ଲକ୍ଷ ଲୋକଙ୍କୁ ଖାଇବାକୁ ଦେଉଥିଲା, ସେଇ ଇସ୍କନ ମନ୍ଦିରକୁ ଭାଙ୍ଗିଦେଲେ, ସେଇ ଜଗନ୍ନାଥଙ୍କ ମୂର୍ତ୍ତିକି ପୋଡ଼ିଦେଲେ, ସେଠି ସବୁ ମୂର୍ତ୍ତିକି ଭାଙ୍ଗି ଦିଆଗଲା। ଆଉ ଆଜି ହିନ୍ଦୁମାନଙ୍କ ନରସଂହାର ମଧ୍ୟ ଚାଲିଛି।